ଖାଇଗଲେ ପାଇଖାନା ଟଙ୍କା, ପିସି ପାଇଁ ଅଟକିଛି ହକ୍ର ଟଙ୍କା, ଖର୍ଚ୍ଚ ପାଣି ନ ଦେବାରୁ ହିତାଧିକାରୀଙ୍କୁ ମିଳୁନି ବକେୟା ଟଙ୍କା। ପୁରା ଟଙ୍କା ବଦଳରେ 2000 ଦେଇ ଚୁପ ସିଏମସି। କଟକ ମହାନଗର ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଲା ସାଂଘାତିକ ଅଭିଯୋଗ। କଟକ ମହାନଗର ନିଗମ ଅଞ୍ଚଳର ବୃଦ୍ଧା ସାବିତ୍ରୀ ଦଳାଇ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ 2017 ମସିହାରେ ସାବିତ୍ରୀଙ୍କୁ 2000 ଟଙ୍କା ମିଳିଥିଲା। 2000 ଟଙ୍କା ଦେଇ 7 ଦିନ ମଧ୍ୟରେ ପାଇଖାନା ନିର୍ମାଣ କରିବାକୁ ତାଗିଦ କରିଥିଲେ। ଏହା ସହ ସପ୍ତାହ ମଧ୍ୟରେ ନିର୍ମାଣ ନକଲେ କେସ୍ ହେବ ବୋଲି ସାବିତ୍ରୀଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ଧାର କରଜ କରି ସାବିତ୍ରୀ ପାଇଖାନା ନିର୍ମାଣ କରିବା ପରେ ଏବେ ହକ୍ର ବଳକା ଟଙ୍କା ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। 7 ଦିନ ଭିତରେ କରିବ, ଆଉ 7 ଦିନ ଭିତରେ ନ କରିବ କେସ୍ ହେଇଯିବ। ମୁଁ କ'ଣ କରିବୁ, ଧାର ଧାର କରିକି ସେଠୁ କରିଦେଲି, ଆଉ ପଇସା ଦେଲେନି। ଦୌଡ଼ି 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 ଦୌଡ଼ିକି ସେ ଯେଉଁ 2000 ଟଙ୍କା ବହିକି ପଠେଇଲେ, ଦୌଡ଼ି ଦୌଡ଼ିକି ସେ ମୋର ସେ ପଇସା ଗଲା ଭାରି 2000 ଟଙ୍କା। ମାଉସୀଙ୍କର ପାଇଖାନା ସାଙ୍କ୍ସନ୍ ହୋଇଥିଲା, ତାଙ୍କୁ ଟଙ୍କା 2000 ଟଙ୍କା ମିଳିଛି, ବାକି ଅବଶିଷ୍ଟ ଟଙ୍କା ସେ ବାରମ୍ବାର ଦୌଡ଼ିବା ପରେ ମ୍ୟୁନିସିପାଲିଟି କହୁଛନ୍ତି ହଁ ଆମେ ପଠେଇ ଦେଇଛୁ, କିନ୍ତୁ ସେ ପର୍ଯ୍ୟନ୍ତ ପାଇଲେ ନାହିଁ। ଏବେ ତ ଯାଇ ପହଞ୍ଚିଲା ପ୍ରୋଜେକ୍ଟ ଅଫିସରେ, ସେ କହିଲେ ଆମେ ପଠେଇ ଦେଇଛୁ, ସେଇଟା ଯାଇଛି ଭାରି ବ୍ୟାଙ୍କକୁ, ଆପଣ ଯାଇ ବ୍ୟାଙ୍କ ଦେଖିଲେ ବ୍ୟାଙ୍କ ଅଫିସର କହୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି ଆସିନାହିଁ, ଆଉ ପଠେଇଲେ କ'ଣ। ତେବେ ପିସି ଟଙ୍କା ନ ଦେଇପାରିବାରୁ ବଳକା ଟଙ୍କା ମିଳିନଥିବା ସାବିତ୍ରୀ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ୱାର୍ଡ ସିଓ ରଶ୍ମିତା ନନ୍ଦ ଖର୍ଚ୍ଚ ପାଣି ଦେଲେ ବଳକା ଟଙ୍କା ମିଳିବ ବୋଲି କହିଥିଲେ, ତେବେ ଲାଞ୍ଚ ଟଙ୍କା ଦେଇ ନ ପାରିବାରୁ ନିଜର ହକ୍ ଟଙ୍କାରୁ ବଞ୍ଚିତ ଅଛନ୍ତି ସାବିତ୍ରୀ। ସେପଟେ ଗତ 20 ଦିନ ତଳେ ନିଜର ପୁଅକୁ ହରାଇଛନ୍ତି ସାବିତ୍ରୀ। ଗୋଟିଏ ପଟେ ପୁଅର ମୃତ୍ୟୁ ଓ ଅନ୍ୟପଟେ ଆର୍ଥିକ ଅଭାବ ସାବିତ୍ରୀଙ୍କ ମାନସିକ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ସାବିତ୍ରୀ ଦଳାଇ ଧାର କରଜ କରି ମାନସିକ ଚାପଗ୍ରସ୍ତରେ ରହିଛନ୍ତି। ମାଗୁଛି ସେ ଦେଉନାହାନ୍ତି, ଆଉ ଧମକ ଦେଉଛନ୍ତି, ଧମକ ଦେଲେ କହିଲେ ମ୍ୟାଡ଼ାମଙ୍କୁ ତମେ ଦେବ ପଇସା, ସସ୍ମିତା ମ୍ୟାଡ଼ାମ ପଇସା ଦେବ, ହେଲେ ପଇସା ମିଳିନି, ପଇସା ମିଳିଲେ ନା ମୁଁ ଦେବି, ପଇସା ମିଳିନି। ଏବଂ ମୁଁ ଯେ ଅନୁମାନ କରୁଛି ଖାଲି 1 ନମ୍ବର ୱାର୍ଡ଼, ନା କଟକ ମହାନଗର ନୁ ଅନେକ ୱାର୍ଡ଼ରେ ଜିନିଷ ଲୁକାୟିତ ଭାବରେ ଅଛି, ତାକୁ ଯେ ପ୍ରପର ଇନକ୍ୱାରି କରାଯାଏ, ବହୁତ ଲୋକଲୋଚନକୁ ଆସିବ। ଏବଂ ତାଙ୍କୁ ବାରମ୍ବାର ଦୌଡ଼ୁଛନ୍ତି, ଯେଉଁ 2000 ଟଙ୍କା ପାଇଥିବା ଦୁଃଖ ଲାଗୁଛି, ହେ ମୋତେ ଟେମ୍ପୁ ରିଜର୍ଭ କରି 2000 ଟଙ୍କା ଟେମ୍ପୁ ଖର୍ଚ୍ଚରେ ଚାଲିଗଲା, ସେ ପାଇଖାନା କରିବେ କ'ଣ, ଏପଟେ ଆଶ୍ଚର୍ଯ୍ୟ ଲାଗୁଛି। ବାକି ପଇସା 50 ଦେଇନାହାନ୍ତି। ତେବେ କଟକ ମହାନଗର ଅଞ୍ଚଳରୁ ଏପରି ଅଭିଯୋଗ ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଏହିପରି ହିତାଧିକାରୀଙ୍କୁ 2000 ଟଙ୍କା ଦେଇ ବଳକା ଟଙ୍କା ଦିଆଯାଇନଥିବା ଅଭିଯୋଗ ହୋଇଛି, ଏପରିକି ବଳକା ଟଙ୍କା ପାଇଁ ବିଭିନ୍ନ ପ୍ରକାରର ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ତେବେ ସିଏମସି କମିଶନର କେବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ନିହାରିକାନନ୍ଦ, ଦ ଅର୍ଗସ୍ ଡଟ୍ ଇନ୍।